ଅଲଗା ଡିଲ ମୁଁ ସ୍ପଷ୍ଟ ଆମରି କଂଗ୍ରେସ ଲୋକ ଓଡ଼ିଶାରେ ଅପ୍ରାସଙ୍ଗିକ ହୋଇଯିବ କି କଂଗ୍ରେସ ବିପର୍ଯ୍ୟୟ ମୁହା କଂଗ୍ରେସ ନେତାଙ୍କୁ ଘାରିଛି କି ବିପରୀତ ବୁଦ୍ଧି ପଦମପୁର ବିଜୟ ପାଇଁ ବିଜେଡି ସହ ହୋଇଥିଲା କି ଡିଲ ୨୦୨୪ ଲଢ଼େଇରେ କଂଗ୍ରେସ ହେବ କି ରେସ୍ରୁ ଆଉଟ୍ ଓଡ଼ିଶା ପଲିଟିକ୍ସରେ ତ୍ରିମୁଖୀ ଲଢ଼େଇ ଯୁଗର ହେଲା କି ଅନ୍ତ ପଦମପୁର ପାଇଁ କଂଗ୍ରେସ ସହ ବିଜେଡି କରିଥିଲା କି ବଡ଼ ଡିଲ୍ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଏଭଳି ଚାଞ୍ଚଲ୍ୟକର ବୟାନ ପରେ କଂଗ୍ରେସ ଶିବିରରେ ହୋଇଥିଲା କମ୍ପନ ଆଉ ଏବେ ଜୟନାରାୟଣଙ୍କ ମନ୍ତବ୍ୟ ଉପରେ ମୋହର ମାରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଡିଲ୍ରେ ବିକ୍ରି ହୋଇଛନ୍ତି ଉପରଠୁ ତଳ ପର୍ଯ୍ୟନ୍ତ ଅନେକ ନେତା ଦଳକୁ ଜିତାଇବାକୁ ନୁହେଁ ହରାଇବାକୁ ସେଠିକି ଯାଇଥିଲେ କଂଗ୍ରେସର ବିଶିଷ୍ଟ ନେତା ଏ ନେଇ ମୁଁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଅବଗତ କରେଇବି ବୋଲି କହିଛନ୍ତି ସୁର ସତ୍ୟକୁ କିଏ ମାନିବନି ତାକୁ ସମସ୍ତେ ମାନିବେ ମୁଁ ସେହି କଂଗ୍ରେସ ଲୋକଙ୍କଠୁ ଶୁଣିଛି ଏଇଠି ମିଟିଂ ହେଲା ସେଇଠି ମିଟିଂ ହେଲା କେଉଁ ଫାର୍ମ ହାଉସ୍ରେ ମିଟିଂ ହେଲା କ'ଣ ହେଲା ସବୁ ଜାଣିଛି କିନ୍ତୁ ଯେହେତୁ ମୋ ପାଖରେ ବିଧିବଦ୍ଧ ଭିଡ଼ିଓଗ୍ରାଫି ନାହିଁ ମୁଁ ସେ କଥାକୁ କହିବା ପାଇଁ ଚାହୁଁଛି ମୁଁ ଏ ପଦମପୁରରେ ଯାହା ଦେଖିଲି ଯେତେ ବିଶିଷ୍ଟ ନେତା ସମସ୍ତେ କଂଗ୍ରେସକୁ ହରାଇବାକୁ ଯାଇଥିଲେ ସେଠି ଜିତେଇବାକୁ ଯାଇନଥିଲେ ତମର ମୋର ଜମା ପଡ଼େନି ଏତେ ଘନିଷ୍ଠ ଯେ ଗୋଟେ ହୋଟେଲରେ ଗୋଟେ ରୁମ୍ରେ ଶୋଇଲୁ ଆମେ ଏକାଠି ଆମ୍ଲେଟ୍ ଖାଇଲୁ ଏତେ ଦେଶୀ ଚିକେନ୍ ଖାଇଲୁ ଏତେ ସେ ପୁରା ଖାଇ କେବଳ କଂଗ୍ରେସକୁ ହରାଇବା ପାଇଁ ବିପର୍ଯ୍ୟୟ ମୁହା କଂଗ୍ରେସର ମୁଖିଆ ଶରଦ ପଟ୍ଟନାୟକ କହିଛନ୍ତି ଏଭଳି କୌଣସି ଡିଲ୍ ହୋଇନି ଯଦି ବି ହୋଇଛି ବୋଲି କେହି ପ୍ରମାଣ ଦିଅନ୍ତି ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହିଛନ୍ତି କଂଗ୍ରେସ ଏବଂ ବିଜେଡି ଭିତରେ କୌଣସି ଡିଲ୍ ନାହିଁ ଆଜ୍ଞା ଯଦି ପ୍ରମାଣ ଏବଂ ତଥ୍ୟ ଦେଖ ମୁଁ ସବୁଦିନ ପାଇଁ ରାଜନୀତିରୁ ଓହରିଯିବି ଅନ୍ନେସେସରି କୌଣସି ଲୋକ ବି କଂଗ୍ରେସ ଦଳର ନେତୃବୃନ୍ଦକୁ ମୁଁ ଅନୁରୋଧ କରୁଛି ଏବଂ ଜଣେଇ ଦେବାକୁ ଚାହୁଁଛି ବିନା ପ୍ରୁଫରେ କୌଣସି ଲୋକ ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ କି ମିଡିଆକୁ ଯାଆନ୍ତୁ ନାହିଁ ଯାହା କହିବାର ଅଛି ମୋର ସହିତ ଆଲୋଚନା କରନ୍ତୁ କିମ୍ବା ହାଇକମାଣ୍ଡ ସହିତ ଆଲୋଚନା କରନ୍ତୁ ରାଜ୍ୟରେ ତଳମୁହା କଂଗ୍ରେସର ଗ୍ରାଫ ଧାମନଗର ପରେ ପଦମପୁରରେ ମଧ୍ୟ କଂଗ୍ରେସ କେବଳ ଶୋଚନୀୟ ପରାଜୟ ବରଣ କରିନି ବରଂ ଅସ୍ତିତ୍ୱ ହରାଇବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ସେଥିପାଇଁ କଂଗ୍ରେସରେ ବିଦ୍ରୋହର ବହ୍ନି ପ୍ରଥମେ 2 ନମ୍ବରରୁ ବିଦା ଏବେ 2% ଭୋଟ ହାରରେ ସୀମିତ ରହିଛି ପଦମପୁରରେ କଂଗ୍ରେସ ପକ୍ଷରୁ ଲଢୁଥିବା ସତ୍ୟଭୂଷଣ ସାହୁ 2019 ନିର୍ବାଚନରେ 35,787 ଭୋଟ ପାଇଥିଲେ ହେଲେ ଏଥର ମାତ୍ର 3,594 ଖଣ୍ଡ ଭୋଟ ପାଇଛି କଂଗ୍ରେସ ଧାମନଗରରେ ବି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ମାତ୍ର 2.18% ଭୋଟ ହାସଲ କରିଥିଲେ 2019 ପରେ ହୋଇଥିବା ସମସ୍ତ 8ଟି ଯାକ ଉପନିର୍ବାଚନରେ କେବଳ ତିର୍ତ୍ତୋଲ ଏବଂ ବ୍ରଜରାଜନଗରକୁ ଛାଡ଼ି ଅନ୍ୟ କେଉଁଠାରେ କଂଗ୍ରେସ ଭୋଟ ହାର 4% ବି ଅତିକ୍ରମ କରିପାରିନାହିଁ 2019 ବିଜେପୁର ଉପନିର୍ବାଚନରେ 3.2% ପାଟକୁରା ବିଧାନସଭା ନିର୍ବାଚନରେ ମାତ୍ର 1.2% ବାଲେଶ୍ୱର ଉପନିର୍ବାଚନରେ 3.07% ଏବଂ ପିପିଲି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଥିଲା କେବଳ 2.36% ଭୋଟ ଅର୍ଥାତ୍ 2019 ପରେ ହୋଇଥିବା 8ରୁ 5ଟି ଉପନିର୍ବାଚନରେ କଂଗ୍ରେସ ରେସ୍ରୁ ଆଉଟ୍ ଏଭଳି ସ୍ଥିତି ଲାଗି ରହିଲେ 2024 କେବଳ ବିଜେପି ଏବଂ ବିଜେଡି ଭିତରେ ଲଢ଼େଇ ହେବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଏହା କେତେକାଂଶରେ ସତ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ ଓଡ଼ିଶାରେ ନିର୍ବାଚନଟା 2 ଦଳ ଭିତରେ ହେବ କଂଗ୍ରେସର ଆଉ କୌଣସି ଭୂମିକା ରହିବନି କୌଣସି ତ କଂଗ୍ରେସ ଗୋଟେ ପ୍ରତିଦ୍ୱନ୍ଦ୍ୱିତାରୁ ବାହାରେ ବିଜେପି ଏବଂ ବିଜେଡ଼ି ଭିତରେ ପ୍ରତିଦ୍ୱନ୍ଦ୍ୱିତା ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେବ ଯିଏ 51%+ ଭୋଟ ପାଇବ ସେ ହିଁ ଜିତିବ ନାଇଁ ମୁଁ ଯାହା ଦେଖୁଛି ସେ ଯାହା କହୁଛନ୍ତି କେତେକାଂଶରେ ସତ୍ୟ ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ ଜାନକୀ ପଟ୍ଟନାୟକ ମରିଗଲା ପରେ ଏ ଯେତେ ସଭାପତି ହେଇଛନ୍ତି ଏ ଯେତେ ନେତା ଏଇନା ଆମ କଂଗ୍ରେସର ମୁଣ୍ଡି ବୋଲି ପରିଚିତ ଦେଉଛନ୍ତି କଂଗ୍ରେସ ଉପଭୋଗ କରିଛନ୍ତି କଂଗ୍ରେସ ଜରିଆରେ ପଇସା କମେଇଛନ୍ତି କଂଗ୍ରେସ ଜରିଆରେ ପାୱାର କମେଇଛନ୍ତି ଯଦି ତାଙ୍କ ନାଁ ଆସିଛି କଂଗ୍ରେସ ପାଇଁ ସେହିମାନେ କଂଗ୍ରେସକୁ ହରାଉଛନ୍ତି କଂଗ୍ରେସର ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଲାଗୁଛି 90 ମସିହାର ବିଜେପି ପାଲଟିଲା କି 2022 କଂଗ୍ରେସ 2024 ହେବ କି ସୀତା ବିଜେଡି ବନାମ ବିଜେପି ଫାଇଟ୍ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍